आज आम श्रेणी गणितर अधा और चौठ जाणी प्रसंगटी को आज आम आलोचना करने तुम मैंने निश्चित भाव पूर्व भिडियो गुड़िक आ चेल को भी सब्सक्राइब कर जो मैंने कर नजर नुआ आई कह चेल को सब्सक्राइब करनी आ मोर लोगे हाथ मारे लो मो चेल को जाओ प्ले लिस्ट को जाकर एल आर पी क्लास सिक्स तुम सिक्स क्लास तेणु एल आरपि क्लास सिक्स देख সবুাক ভিডিও তুমি সে যাব ঠিক আছে তো চল স্টার্ট করা শিক্ষণ কাজ এক তো প্রথমে আমার শিক্ষণ কাজ এক কে দেখা চিত্রগুড়ি সান দুই ভাগ কৰি গোটিয়ে ভাগ রঙ দিও তাহা গোটি চিত্রর কত অংশ লেখ আচ্ছা তা আমি সান দুই ভাগ করে দেবা গোটে ভাগ রঙ দা তাহলে কেতলা এক বিভক্ত দুই ହେଲା ତ ସେମିତି ଏଇଟାକୁ ମଧ୍ୟ ସମାନ ଦୁଇ ଭାଗ କରିଦେବା ଗୋଟିଏ ଭାଗ ରଙ୍ଗ ଦେଇଦେବା ତା'ହେଲେ ଇଏ କ'ଣ ହେଲା ନା ଏକ ବିଭକ୍ତ ଦୁଇ ଆକୁ ମଧ୍ୟ ସେମିତି ସମାନ ଦୁଇ ଭାଗ କରିଦେବା ଆଉ ଗୋଟିଏ ଭାଗ ରଙ୍ଗ ଦେଇଦେବା ତାହେଲେ ଇଏ ମଧ୍ୟ ହେଲା ଏକ ବିଭକ୍ତ ଦୁଇ ହେଲା ତ ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ ଦୁଇ କରିବା ତଳଚିତ୍ରକୁ ସମାନ ଚାରି ଭାଗ କରି ତାହାର ଦୁଇଟି ଅଂଶକୁ ରଙ୍ଗ ଦିଅ କେତେ ଅଂଶ ରଙ୍ଗ କଲ ତଳ କୋଠରୀରେ ଲେଖ ଆଚ୍ଛା ଆକୁ ସମାନ ଚାରି ଭାଗ ହେଇସାରିଛି ତାକୁ ଆମେ ଦୁଇଟିକୁ ରଙ୍ଗ ଦେଇଦେବା ତମେ ରଙ୍ଗ ଭଲ ଭାବରେ ଦେବ ଦୁଇଟିକୁ ଆମେ ରଙ୍ଗ ଦେଇଦେଲେ ତ ଆମେ ଏଠି କ'ଣ ଲେଖିବା ନା ଦୁଇ ବିଭକ୍ତ ଚାରି ଚାରି ଭାଗରୁ ଆମେ ଦୁଇ ଭାଗ ରଙ୍ଗ ଦେଲେ ହେଲା তো এটি মধ্যে সেমতি দিই দেবা তো কব সেই দুই বিভক্ত চারি ঠিক সে রঙ দেব মু এটি হাতরে ট্যাপ করছি বলি টিকি এপট সেপট হয়ে যাচ্ছি তো দুই বিভক্ত চারি হলো তো নেক্সট শিক্ষণ কাজ তিন যা চল কণ ক্ষণ কাজ তিনে না চিত্রর কত অংশ রঙ্গেন তাকে দেখ ও রঙ্গ অংশ অনুসারে ଭଗ୍ନ ସଂଖ୍ୟାର ନାମ ଓ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଗାରଟାଣିକି ଯୋଡ଼ ଆଚ୍ଛା ଠିକ୍ ଅଛି ଏଠି କ'ଣ କ'ଣ ଦେଇଛି ତିନି ଚତୁର୍ଥାଂଶ ଫାଷ୍ଟ ଦେଇଛି ଏଠି ଏଇଟା ଦେଇଛି ଅଧା ଦେଖ ଚାରି ଭାଗରୁ ଦୁଇ ଭାଗ ରଙ୍ଗ ଦିଆହେଇଛି ତେଣୁ ଏଇଟା ହେଲା ଅଧା ବା ଏକ ବିଭକ୍ତ ଦୁଇ ସେହିପରି ଏଇଟା ରହିଲା ଆମର କ'ଣ ନା ଚାରି ଭାଗରୁ ଗୋଟିଏ ଭାଗ ରଙ୍ଗ ଦିଆହେଇଛି ତେଣୁ ଏଇଟା ହେଲା ଚଉଠ ଚଉଠ বা এক বিভক্ত চারি হলা এটা দেখ চারিভাগর ভাগ রঙ দিয়া হয়েছে তো তিন বিভক্ত চারি তো কোণ কে তিন চতুর্থাংশ বা তিন বিভক্ত চারি আইটা পুরা হয়েছি পুরা চারি বিভক্ত চারি চারিভাগ করি চারিভাগ যাক রঙ দিয়া হয়ে যাই হলো তো এটা পুরা আার বিভক্ত চারি বুঝিপার তো নেক্সট যা শিক্ষণ কাজ চারি ଶିକ୍ଷଣ କାର୍ଯ୍ୟ ଚାରି ତଳଚିତ୍ର ମଧ୍ୟରୁ ଯେଉଁଠି ସମାନ ଭାବରେ ବିଭକ୍ତ ହୋଇଛି ତା ଉପରେ ଠିକ୍ ଚିହ୍ନ ଦିଅ କେଉଁଟା ସମାନ ଭାବରେ ବିଭକ୍ତ ହୋଇଛି ଦେଖିନେବା ଭଲକି ସବୁ ଚିତ୍ର ଗୁଡ଼ିକୁ ଏଇଟା ଆମର ହେଇଛି ସମାନ ଭାଗରେ ଏଇଟା ହୋଇନାହିଁ ତାପରେ ଏଇଟା ମଧ୍ୟ ହୋଇନାହିଁ ତାପରେ ଏଇଟା ମଧ୍ୟ ହୋଇନାହିଁ ଏଇଟା ହୋଇଛି ତାହେଲେ ଆମର ଚିତ୍ର ଏକ ଆଉ ଚିତ୍ର ପାଞ୍ଚ ସମାନ ଭାବରେ ବିଭକ୍ତ